ପ୍ରବଳ ବରଫ ଝଡ଼ରେ ଫସିଗଲେ ଗର୍ଭବତୀ ମହିଳା, ଦେବଦୂତ ସାଜିଲେ ଯବାନ, କାନ୍ଧରେ ବୋହି ହସ୍ପିଟାଲରେ ପହଞ୍ଚାଇଲେ। ଆସନ୍ତୁ ଜାଣିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ପ୍ରବଳ ବରଫପାତ ଭିତରେ ସେନା ଯବାନମାନେ ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତିରକ୍ଷା ସୂତ୍ର ଅନୁସାରେ ଉରି ସେକ୍ଟର ଅନ୍ତର୍ଗତ ବୋରିଆର ନିୟନ୍ତ୍ରଣ ରେଖା ନିକଟ ଘାଗର ହିଲ୍ ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବାକୁ ସେନା ପାଖରେ ଜରୁରୀ ଖବର ଆସି ପହଞ୍ଚିଲା। ସେହି ସମୟରେ ପ୍ରବଳ ତୁଷାରପାତ ହେଉଥିଲା ଏବଂ ରାସ୍ତାରେ 1-2 ଫୁଟ ବରଫ ପଡ଼ିଥିଲା। ତାହାର ଭିତରେ ଯବାନମାନେ ଉକ୍ତ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ପ୍ରାୟ 6.5 କିଲୋମିଟର ଦୂରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହିଭଳି ଅନ୍ୟ ଏକ ଘଟଣାରେ ପ୍ରବଳ ତୁଷାରପାତ ମଧ୍ୟରେ ସୋପିଆନ ଜିଲ୍ଲାର ରାମନଗରୀ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଚିନ୍ହାର କର୍ପସରେ ଯବାନମାନେ ଷ୍ଟ୍ରେଚରରେ ବୋହି ନେଇ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ପ୍ରକୃତିର ପ୍ରକୋପ ଭିତରେ ସେନା ଯବାନଙ୍କର ଏହି ମାନବୀୟ କାର୍ଯ୍ୟକୁ କେବଳ ସ୍ଥାନୀୟ ବ୍ୟକ୍ତି ନୁହେଁ ଦେଶବ୍ୟାପୀ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆମ ଭାରତୀୟ ସେନାମାନେ ଯେ କେବଳ ଶତ୍ରୁଙ୍କ ପାଇଁ ଲଢୁଛନ୍ତି ତାହା ନୁହେଁ, ଭାରତବାସୀଙ୍କୁ ବି ସବୁ ସମୟରେ ସାହାଯ୍ୟ କରିବା ପାଇଁ ଆଗଭର। ଯଦି ଆପଣ ଏକ ସଚ୍ଚା ଭାରତୀୟ ହୋଇଛନ୍ତି ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ଜୟ ହିନ୍ଦ ବୋଲି ଲେଖନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।